ବାରମ୍ବାର ତାଗିଦ୍, ବାପା ମାଙ୍କର, ପରିବାରର ଆଉ ସମାଜର ତାଗିଦ୍, ଭୟ କି ଚେତାବନୀ ଦ୍ୱନ୍ଦ୍ୱରେ ଅଛି। ତାଗିଦ୍ ଫୁଲ ପରି ହେବାର, ସ୍ୱଚ୍ଛ ଆଉ ସୁନ୍ଦର। ବାସହୀନ ଫୁଲର କାଳେ ମହତ୍ଵ ନାହିଁ, ତେଣୁ ଚେତାବନୀ ମଲିଟିଏ ହିଁ ଫୁଟିବାର। ଆଉ ଭୟ, ଭୟ ଏଇଆ ଯେ ବଣମଲି ହେଇ ବଣରେ ନ ଝରି ପଡ଼ିବାର। ମୋର କାଳେ କର୍ତ୍ତବ୍ୟ ମଲିଟିଏ ହେଇ ପୂଜା ଫୁଲ ସାଜିବାର, ବାସ୍ନା ବିଛେଇବାର, ନହେଲେ କାଳେ ଜୀବନ ନିରର୍ଥକ। ଯା ସତ ନା କ'ଣ, ମୋ ଜନ୍ମ ହେବାଟା କ'ଣ କେଉଁ ନର୍କର ଉଦ୍ଧାରବାସ ସମାନ? ଜନ୍ମ ହେଇ କ'ଣ ମୁଁ କାହା ପାଖରେ ଋଣୀ? ବାପା ମାଆଙ୍କ ପାଖେ, ସମାଜ ପାଖେ, ନା ଆଉ କାହା ପାଖେ? ଅସୁବିଧା କ'ଣ ବଣମଲି ହେବାରେ? ଦ୍ୱିଧା କେଉଁଠି ମୋ ବାସ୍ନା ମୋ ପାଖରେ ରହି ମରିଯିବାରେ? ପାପ କି ବଣରେ ଫୁଟି ସେଇଠି ଝରି ପଡ଼ିବାରେ? ମୋ କଥା କଟୁ ଲାଗିପାରେ, ମୁଁ ପାଗଳ ଶୁଣା ଯାଇପାରେ, କିନ୍ତୁ ଶୁଣ, ତୁ କୋଉ ରଙ୍ଗର ଫୁଲ ହେବୁ, ତୋ ପାଖୁଳାର ସଂଖ୍ୟା କେତେ ହେବ, ତୁ ବାସ୍ନା ହେଇ ଫୁଟିବୁ କି ଗନ୍ଧହୀନ ହେବୁ, ବଣରେ ଫୁଟିବୁ କି ତା ବଗିଚାରେ, କିଛି ଫରକ ପଡ଼େନି। ତୋତେ ତୋ ଗଛରୁ ତୋଳା ହେବାଟା ହିଁ ତୋ ପ୍ରତି ଅନ୍ୟାୟ। ସେ ଦିଅ ପାଦରେ ସାଜିବାକୁ ହଉ କିମ୍ବା କାହା ଗଭାରେ ଖୋସିବାକୁ ହଉ, ତୁ ଫୁଟିବୁ ତୋ ଇଚ୍ଛାରେ, ଆଉ ଝରିବୁ ତୋ ମନ ଭରିଗଲା ପରେ। ଜନ୍ମ ତ ହାତରେ ନଥିଲା, ହେଲେ ତୋ ଜୀବନ ଆଉ ତୋ ମୃତ୍ୟୁ ତୋ ରଙ୍ଗରେ, ତୋ ଢଙ୍ଗରେ, ତୋ ପସନ୍ଦରେ, ଆଉ ତୋ ଅନ୍ଦାଜରେ ହେବା ଦରକାର।